ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ ହେବା ପୂର୍ବରୁ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ ଦେଲେ ଧମକ। ପ୍ୟାଟ୍ କମିନ୍ସ ରୋହିତ ଶର୍ମାଙ୍କୁ କ'ଣ କହିଥିଲେ ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ଅଷ୍ଟ୍ରେଲିଆ ଦ୍ୱାରା ଭାରତ ଆସିଛି 4ଟି ଟେଷ୍ଟ ମ୍ୟାଚ୍ ଏବଂ 3ଟି ଓଡିଆଇ ମ୍ୟାଚ୍ ଖେଳିବା ପାଇଁ ଏବଂ ପ୍ରଥମ ଟେଷ୍ଟ ମ୍ୟାଚ୍ ଆଜିଠାରୁ ଆରମ୍ଭ ହୋଇଯାଇଛି। ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରରେ ଖେଳାଯାଇଛି, ଯେଉଁଥିରେ କି ଭାରତ ପକ୍ଷରୁ ଅଧିନାୟକ କରୁଛନ୍ତି ରୋହିତ ଶର୍ମା ଏବଂ ଉପ ଅଧିନାୟକ ରହିଛନ୍ତି କେଏଲ ରାହୁଲ ଏବଂ ଅଷ୍ଟ୍ରେଲିଆ ପକ୍ଷରୁ ଅଧିନାୟକ କରୁଛନ୍ତି ପ୍ୟାଟ୍ କମିନ୍ସ। ମ୍ୟାଚ୍ ପୂର୍ବରୁ ଦୁଇ ଅଧିନାୟକ ପ୍ରେସ୍ କନ୍ଫରେନ୍ସରେ ଯୋଗ ଦେଇଥିଲେ, ଯାହାପରେ କି ପ୍ୟାଟ୍ କମିନ୍ସ ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ ଧମକ ଦେବା ସହିତ ଏହା କହିଛନ୍ତି କି ଆମେମାନେ ଜାଣିକିରି ହିଁ ଭାରତ ସହିତ ୱାର୍ମ ଅପ୍ ମ୍ୟାଚ୍ ଖେଳି ନାହୁଁ, କାରଣ ଭାରତ ଆମ ସହିତ ୱାର୍ମ ଅପ୍ ମ୍ୟାଚ୍ ଖେଳିକିରି ଏହା ଜାଣିଦେବ ଯେ ଆମମାନଙ୍କର କେଉଁ ଖେଳାଳି କିପରି ବ୍ୟାଟିଂ ଏବଂ କିପରି ବୋଲିଂ କରିପାରିବେ, କିନ୍ତୁ ଆମେମାନେ ଭାରତ ସହିତ ୱାର୍ମ ଅପ୍ ମ୍ୟାଚ୍ ଖେଳି ନାହୁଁ, ସେହି କାରଣରୁ ଭାରତୀୟ ଦଳକୁ ପ୍ରଥମ ଟେଷ୍ଟ ମ୍ୟାଚ୍ ନିଶ୍ଚୟ ନ ହରାଇବୁ ଏବଂ ରୋହିତ ଶର୍ମାଙ୍କୁ ଏହା ଚେତାବନୀ ମଧ୍ୟ ଦିଆଯାଇଛି କି ଏଥର ବର୍ଡର ଗାଭାସ୍କର ଟ୍ରଫି ଆମେମାନେ ହିଁ ଜିତିବୁ। ଆପଣମାନଙ୍କ ମତରେ କିଏ ଜିତିବ ବର୍ଡର ଗାଭାସ୍କର ଟ୍ରଫି କମେଣ୍ଟ କରି କୁହନ୍ତୁ।